जे के धीरे स्थिर भाବରେ ସମସ୍ତ କାମ ସମ୍ପୂର୍ଣ୍ଣ ଭାବରେ ये धीरेश्वर साहू ताली भाई जा कहले ताको मोर अंतर मैनेजर भाବରେ ଆମର କବିସୂଚନ ନଗରର ସମର୍ଥି ତଳେ ସେ କିଛି କରୁ କି ନ କରୁ ହେଲେ ମଧ୍ୟ ଆମେ ଜାଣି ପାରିବୁ ଆଉ को ଆକାଶର କଳା ରଙ୍ଗ ବିଷୟ ଟିକେ କହ ପ୍ରଥମେ କହିଥିଲା ସେଟା ହେଇନି ଭିडिଓ କୁଲେଶ୍ୱରଙ୍କର କଳା ଅତି ମାନେ ଜଗନ୍ନାଥଙ୍କର କଳା କୌଣସି ଅଙ୍ଗ ନ ଦେଖେ କିଏ ନ ଦେଖେଇଲେ ମଧ୍ୟ ଶିବକଣ୍ଡର ଭାଇ ଜଣେ ଶରୀର ଅଙ୍ଗ ଦେଖେଇଥିବା ଯୋଗୁଁ ଆମେ ତାଳି ଦେଇ ଉତ୍ସାହିତ କରିବା 21 କୋଟି ଭାରତୀୟ ମୁଦ୍ରା ଦିଆଯାଉଛି ये हम कुलेश्वर भाई एडी देखो बोल रे देखो एडी हां हां सुनील छाड़ी गिरी एते सुंदर देई दिवारु सुनील भाई पे गोटे करताली देबा करताली नमस्कार नमस्कार ଆଉ କର୍ଷ ମାସରେ ଶାରୀର ଦୁଃଖରେ ଥାଇ ମଧ୍ୟ ଶାରୀର ଦୁଃଖ ଆଖିର ଦୁର୍ବଳତା ଥାଇ ମଧ୍ୟ ସମୟ ଦେଇଛ ତାକୁ ଗାର୍ଲଫ୍ରେଣ୍ଡ ସହିତ ବିଜି ରହିବା ସତ୍ତ୍ୱେ ମଧ୍ୟ କହିଦିଅ ଦୂରାନ୍ତରେ ଛାଡ଼ିକିରି ଅନ୍ୟ ବୟଫ୍ରେଣ୍ଡ ସହିତ ଛାଡ଼ିକିରି ଆଜି ଆସିବାର ଆଙ୍କ ପାଇଁ ଗୋଟେ ତାଳି ଆଉ ଭୋଳା ପିଲା ମାଇକିର ଛାଡ଼ିକିରି ପିଲା ମାଇକିର ଛାଡ଼ିକିରି ଏଇ ଯୋଉ ଛାଡ଼ିକିରି ଜଣ୍ଡି ସାର୍ଟ ପିନ୍ଧିବା ଭୋଳାଙ୍କ ପାଇଁ ଗୋଟେ ତାଳି ଦେବା ଆଉ କିଶୋର ପଣ୍ଡା କର ରେ ଏ କର କିଶୋର ପଣ୍ଡା ପାଇଁ କର ଗୋଟେ ଏ କର କିଶୋର ପଣ୍ଡା ଶବ୍ଦ ନାହିଁ ଅଛି କିଶୋର ଅଛି ସମସ୍ତଙ୍କୁ ହସେଇ ଦିଅ ଏ ତମେ କହିଲା ଆগে ମୁଁ ଷ୍ଟେଜ ଉପରେ ଡାକ ଗଜପତିରୁ ଆଗମନ କରିଥିବା କିଶୋର ଭାଇ ପାହାଡ଼ ଅଞ୍ଚଳର ଶିକ୍ଷକ ପାହାଡ଼ ପର୍ବତ ଡେଇଁକି ଆସିଥିବାରୁ ଆଉ ହେଡି ଧୀରେଶ୍वर ସୁପଥ ରହିଲେ ସୁପଥ ଧୀରେଶ୍वर ଉପहाला ସୁପଥ ନିଜେ କହିଦିଅ ଏ ସୁପଥ ତମେ ଆସ କୋଆ आ एडी अछि ना तुम वीडियोटा करे देखो ଭିଡିଓଟା କର ସୁପଥ କୋଆ ତମେ ତିନି ଜଣ ଯାଅ ଆଉ ସୁପଥ ହେଲେ ନୂଆ ମାଇକ ନା ତମେ ତିନି ଜଣ ନାଇଁ ତମେ ତିନି ଜଣ ଯାଅ ମୁଁ କହିଦଉଛି ତମେ ତିନି ଜଣ ନବ ବିବତା ଭଲ ଲାଗେ କହୁନା ହାତି ନବ ପବତା କହୁଛ ଦିଏ କି କହିବି ଭାଇ ତାକୁ ଛାଡି ଘରେ ଏକା ରହି ଅଶେଷ ଧନ୍ୟବାଦ स्वतंत्र ताली की दिए ଚାଲି ପଳେଇ ବଟୁ ए धीरे धीरे हां उठो हां धीरेश्वर भाई जे की नुआ हम पे चौडा होंडा आंडी आंतले से पे जागा भाई गोटे ताली देबा आ नुआ आनी आजिर पिकनिक रो आमे कोन सिखले प्रथम तो गोटे कंडीशन होची नुआ रो कोनोसी अंडा आंडी आनिबा नहीं बेसी माजी हो नेक्स्ट थर जत आसियो रोसई पे बिना हंडा सहित आउ कागु भी कोन करिया जड़ित करबा आउ ए रोसई आज जो रोसई हैला ए आगामी जो रोसई हबो काली पूरा नील करिया पड़ियो काली आइले हबो नाही काई ना के खाऊ ना आउ बारंबार कुआ जीवा सत्ते भी से लुण जे लास्ट रे पकैले जब सालेड खराब